ଭଦ୍ରକ କୁ ଆଜି 8 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଭଦ୍ରକ ସହରକୁ କଂଗ୍ରେସ ଦଳ, ଯେଉଁଠିକି 2 ଦଫା ଦାବି ରହିଛି। ଯେହେତୁ ଭଦ୍ରକର ଏକ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା କରିବା ଏବଂ ଅନ୍ୟପଟେ ଯଦି ଦେଖିବେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି କରି ଆଜି କଂଗ୍ରେସ ପକ୍ଷରୁ ଯଦି ଦେଖିବେ ଭଦ୍ରକ ସହରକୁ ଆଜି 8 ଘଣ୍ଟିଆ ପାଇଁ ବନ୍ଦ ଡାକରା ଦିଆଯାଇଛି। ସହର ମଧ୍ୟରେ ପିକେଟିଂ କରାଯାଉଛି, ସମସ୍ତଙ୍କ କାର୍ଯ୍ୟାଳୟ ଆଗରେ ଭଦ୍ରକ ବନ୍ଦର ନାରା ଦିଆଯାଉଛି। ଦେଖିପାରୁଥିବେ ମୋ ପଛପଟରେ ଆମେ ଅଛୁ ବନ୍ଦ ଛକ ନିକଟରେ, କିପରି ଭାବରେ କଂଗ୍ରେସ କମିଟି ପକ୍ଷରୁ ଦେଖିପାରୁଥିବେ କିପରି ଭାବରେ ବନ୍ଦର ଡାକରା ଦିଆଯାଉଛି ଏବଂ ପିକେଟିଂ କରୁଛନ୍ତି ଏବଂ ସ୍ଲୋଗାନ ଦିଆଯାଉଛି ଏବଂ ସକାଳୁ ସକାଳୁ ତାର ପ୍ରଭାବ ମଧ୍ୟରେ ଦେଖିବାକୁ ମିଳିଛି। ଭଦ୍ରକ ସହରରେ ବିଭିନ୍ନ ଦୋକାନ ବଜାର ବନ୍ଦ ରହିଛି ଏବଂ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିଛି। ତେବେ ଆମେ ଆଲୋଚନା କରିବା, ଆମ ସହିତ ଜିଲ୍ଲା ସଭାପତି ଅଛନ୍ତି। ଆଜ୍ଞା, କ'ଣ କହିବେ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ତ କ'ଣ ଭାବୁଛନ୍ତି ଏଇ ଯେଉଁ 2 ଦଫା ଦାବି ରହିଛି, ସରକାର ଆପଣଙ୍କ ଦାବି ଶୁଣିବେ ବୋଲି? ଇଏ ଆନ୍ଦୋଳନ ଆଜି ନୁହେଁ, ଦୀର୍ଘ 15 ବର୍ଷ ଧରି ଏ ଆନ୍ଦୋଳନ ଚାଲିଛି। କଂଗ୍ରେସ ଦଳ ତାର ବିଭିନ୍ନ ସମୟରେ ନେତୃତ୍ୱ ନେଇଛି, କିନ୍ତୁ ମୋଟାମୋଟି କଥା ଏଠି ଭଦ୍ରକ ନିର୍ବାଚନ ମଣ୍ଡଳୀ, ଭଦ୍ରକ ଜିଲ୍ଲାର ଯେଉଁ ନେତୃମଣ୍ଡଳୀ ମାନେ ନିର୍ବାଚିତ ହୋଇକି ବିଧାନସଭାକୁ ଯାଇଛନ୍ତି, ସାଂସଦ ହୋଇଛନ୍ତି, ସେମାନଙ୍କ ସ୍ୱର ନିର୍ବାଚନ ହେବା ପୂର୍ବରୁ ଯାହା ଥିଲା ଆଜି କ୍ଷୀଣ ହୋଇଯାଇଛି। ଆମେ ଅନୁଭବ କରୁଛୁ କେବଳ ଟିକେଟ୍ ଭୟରେ, କାଳେ ଭବିଷ୍ୟତରେ ଆଉ ତାଙ୍କର ଟିକେଟ୍ କଟିଯିବ, ସେଇଥିପାଇଁ ଯାଜପୁର ଜିଲ୍ଲାର ନେତାଙ୍କ ପାଖରେ ଏମାନଙ୍କ ମୁଣ୍ଡକୁ ବିକ୍ରି କରିଦେଇଛନ୍ତି, ଯାହା ପାଇଁ ଆଜି ଭଦ୍ରକ ଜିଲ୍ଲା ସେଥିରୁ ବାଦ ପଡ଼ିଛି। ଆଜି 17 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ଭଦ୍ରକ ଜିଲ୍ଲାର ସବୁ ପ୍ରକାର ଭିତ୍ତିଭୂମି ଥିବା ସତ୍ତ୍ୱେ ପାଖପାଖ ଜିଲ୍ଲାମାନଙ୍କରେ ମେଡ଼ିକାଲ କଲେଜ ହୋଇଗଲା, କିନ୍ତୁ ଭଦ୍ରକ ଜିଲ୍ଲାକୁ ବାଦ କରାହୋଇଛି। ସେଥିପାଇଁ ଆଜି ସମଗ୍ର ଜନସାଧାରଣ ଏ ବନ୍ଦକୁ ସମର୍ଥନ କରିଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ। ନବନିର୍ମାଣ କୃତ ସଂଗଠନ ପାଖରୁ ଆରମ୍ଭ କରି ଯେତେ ସଂଗଠନ ଅଛି ସମସ୍ତେ ଏକଜୁଟ ହୋଇ କଂଗ୍ରେସ ଡାକରାକୁ ସମର୍ଥନ ଦେଇଛନ୍ତି। ଆମେ ଏ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ, ଯେଉଁମାନଙ୍କୁ ଏଠି ସାଧାରଣ ଲୋକ ଭୋଟ ଦେଇ ବାରମ୍ବାର ଭଦ୍ରକ ଜିଲ୍ଲା ନିର୍ବାଚିତ କରିକି ବିଧାନସଭାକୁ ପଠାଇଛନ୍ତି, ସେଇମାନଙ୍କୁ ପ୍ରଶ୍ନ କରନ୍ତୁ କ'ଣ ପାଇଁ ଆଜି ଭଦ୍ରକ ଜିଲ୍ଲାର ମେଡ଼ିକାଲ କଲେଜ ହୋଇପାରୁନାହିଁ। ଆମେ ସ୍ପଷ୍ଟୀକରଣ ମାଗୁଛୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ଯଦି ଭଦ୍ରକ ବାଦ ପଡ଼ିଛି, କେଉଁ କାରଣରୁ ବାଦ ପଡ଼ିଛି ଆମକୁ ସ୍ପଷ୍ଟୀକରଣ ଦିଅନ୍ତୁ, ଭଦ୍ରକ ଜନସାଧାରଣ ଜାଣିବେ ଯେ ପ୍ରକୃତରେ ଆମ ପାଖରେ ଏଇ ଅସୁବିଧାଟା ଥିଲା, ସେଇଥିପାଇଁ ଭଦ୍ରକ ମେଡ଼ିକାଲ କଲେଜ ହୋଇପାରିଲା ନାହିଁ। ଯଦି ତଦ୍ଭିନ୍ନ ଏକୁ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇଥାଏ, ତାହେଲେ କେବେ କଂଗ୍ରେସ ଦଳ ଚୁପ୍ ହୋଇ ବସିବ ନାହିଁ, କଂଗ୍ରେସର ସାଧାରଣ ଜନତା କେବେ ଚୁପ୍ ହୋଇ ବସିବେ ନାହିଁ। ଏ ଲଢ଼େଇ ଆଗକୁ ଆହୁରି ଜୋରଦାର କରାଯିବ, ଆମେ ଶାନ୍ତିରେ ଶୋଇବୁ ନାହିଁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଶାନ୍ତିରେ ଶୋଇବା ପାଇଁ ଦେବୁ ନାହିଁ। ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଜାରି ରହିବ ଏବଂ ବିଗତ ଦିନରୁ କରୁଥିଲେ ବୋଲି ଯାହା ପ୍ରତିକ୍ରିୟା ନେବା, କ'ଣ କହିବେ ଏଇ ଯେଉଁ ବନ୍ଦ ଡାକରା ଦିଆହେଇଛି, କେତେ ସମୟ ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆହେଇଛି? ଏଇ ଯେଉଁ ଦେଖୁଥିଲୁ ଆମେ ପିକେଟିଂ ବି ମଧ୍ୟ ସହର ସାରା କରୁଛନ୍ତି, ଆଜି 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଭଦ୍ରକର ସମସ୍ତ ଜନସାଧାରଣ ସ୍ୱତଃପୃତ ଭାବରେ ଦୋକାନ ବଜାର ବନ୍ଦ କରୁଛନ୍ତି, ରାସ୍ତାଘାଟ ଗାଡ଼ି ଘୋଡ଼ା ସବୁ ବନ୍ଦ କରୁଛନ୍ତି। ଏହା କେବଳ କାରଣ ହେଉଛି ଭଦ୍ରକ ଜନସାଧାରଣଙ୍କର ନିଜର ସେଣ୍ଟିମେଣ୍ଟ, କାରଣ ଭଦ୍ରକର ଯେଉଁମାନଙ୍କୁ ସେମାନେ ଜିତେଇକି ପଠାଇଛନ୍ତି ସେମାନେ ହେଉଛି ଅପାରଗ MLA, ଅପାରଗ ବିଧାୟକ ମାନେ ଜିତିକି ଯାଇଛନ୍ତି, ଯେଉଁମାନେ ଭଦ୍ରକରେ ମେଡ଼ିକାଲ କଲେଜଟେ କରିବା ପାଇଁ ସେମାନେ ଅପାରଗ ସାଜିଛନ୍ତି। କାରଣ ଆପଣ ଜାଣିଥିବେ ଭଦ୍ରକ ଜିଲ୍ଲା ଗୋଟେ ଏଭଳି ଜିଲ୍ଲା ଯେଉଁଥିରେ 5-5ଟା ପାଖାପାଖି ଜିଲ୍ଲା ଭଦ୍ରକ ଉପରେ ନିର୍ଭରଶୀଳ, ଆଉ ଭଦ୍ରକରେ ମେଡ଼ିକାଲ କଲେଜ ନ ହେବା, ଆଉ ଭଦ୍ରକ କଲେଜକୁ ସ୍ୱୟଂଶାସିତ ବିଦ୍ୟାଳୟ ନ କରିବା, ଏଇଟା କେବଳ ଶାସକ ଦଳର ଅପାରଗତାର ପରିଚୟ, ଯେଉଁଥିପାଇଁ ଆଜି କଂଗ୍ରେସ ଆଗେଇ ଆସିଛି ଆନ୍ଦୋଳନକୁ କରିବା ପାଇଁ। କିନ୍ତୁ ଏ ଆନ୍ଦୋଳନ ଭଦ୍ରକ ଜନସାଧାରଣମାନଙ୍କର, ଆଗାମୀ ଦିନରେ ଯଦି ଏ ଯେଉଁ ନାର୍ଯ୍ୟ ଦାବି ଅଛି ଏଇଟା ପୂରଣ ନ କରାଏ ରାଜ୍ୟ ସରକାର କେନ୍ଦ୍ର ସରକାର, ଆଗାମୀ ଦିନରେ ଲଢ଼େଇ ତୀବ୍ରରୁ ତୀବ୍ର ସ୍ତର ହେବ। ଆଗାମୀ ଦିନରେ ଆପଣମାନେ ଜାଣିବେ, ରାଜ୍ୟ ସରକାର ଜାଣିବେ ଯେ ଭଦ୍ରକବାସୀ ସ୍ୱାଭିମାନୀ, ସେମାନେ କେବେ ବି ଚୁପ୍ ରହିବେନି। ଆଗାମୀ ଦିନରେ ଦେଖାଇଦେବେ ମୁଖ୍ୟମନ୍ତ୍ରୀଙ୍କୁ ଯେ ଭଦ୍ରକକୁ ଅବହେଳା କରିବାର ପରିଣତି କ'ଣ। ନିଶ୍ଚିତ ଭାବରେ ଦେଖିପାରୁଥିବେ ଇଏ ହେଉଛି କଂଗ୍ରେସ ନେତାମାନଙ୍କର ପ୍ରତିକ୍ରିୟା, ଯେଉଁଠିକି 8 ଘଣ୍ଟା ବନ୍ଦ ଡାକରା ଦେଇଛନ୍ତି। ଆଜ୍ଞା, କ'ଣ କହିବେ ଆମେ ଦେଖୁଛୁ ପୂର୍ବରୁ ମଧ୍ୟ ଭଦ୍ରକ ବନ୍ଦ ହୋଇଥିଲା ଏଇ 2ଟି ପ୍ରସଙ୍ଗ ନେଇକି। ଆଜ୍ଞା, ଆଜି ଯେଉଁ କଂଗ୍ରେସ ଦଳ ତରଫରୁ ଭଦ୍ରକର 8 ଘଣ୍ଟିଆ ଡାକରା ଦିଆହେଇଛି, ଏଇଟା କଂଗ୍ରେସ ଦଳର ସମସ୍ୟା ନୁହେଁ, ଏଇଟା ଭଦ୍ରକ ଜିଲ୍ଲାର 5ଟା ବ୍ଲକ ଆଉ ଆପଣଙ୍କର ଥିବା ମ୍ୟୁନିସିପାଲିଟି 2ଟିର ଏବଂ ଯେଉଁ NAC ଅଛି 3ଟା, ଏଇ NAC ର ବ୍ୟକ୍ତିମାନଙ୍କର ଆଜି ଏଇଟା ସମସ୍ୟା। ଆମେ ବାରମ୍ବାର ଦାବି ଉପସ୍ଥାପନ କରିଛୁ ସରକାରଙ୍କ ପାଖରେ ଯେ ଯଥାଶୀଘ୍ର ଭଦ୍ରକରେ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଉ ଏବଂ ଏହା ସହିତ ଭଦ୍ରକ ଜିଲ୍ଲାକୁ ଏକ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଉ। ମାତ୍ର ବୈମାତୃକ ମନୋଭାବ ରାଜ୍ୟ ସରକାର ଆମ ସହିତ ପୋଷଣ କରୁଛନ୍ତି। ଯେଉଁ ନେତା ନିର୍ବାଚିତ ହୋଇ ଯାଇଛନ୍ତି 5ଟା ବିଧାୟକ ଏବଂ MP, ଆମର ଏଇ ଭଦ୍ରକବାସୀଙ୍କର ଦାବିକୁ
ହୁଏତ ରାଜ୍ୟସଭାରେ ହଉ ଲୋକସଭାରେ ହଉ କିମ୍ବା ବିଧାନସଭାରେ ସେମାନେ ଉପସ୍ଥାପନା କରୁନାହାନ୍ତି, ଯାହାଫଳରେ ଭଦ୍ରକ ଜିଲ୍ଲା କ୍ଷତିଗ୍ରସ୍ତ ହେଉଛି। ପାଞ୍ଚ ପାଞ୍ଚଟା ଜିଲ୍ଲା ଆମ ପାଖରେ ଥିବା ପାଞ୍ଚ ପାଞ୍ଚଟି ଜିଲ୍ଲାର ଲୋକମାନେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଇଛି। ଆପଣ ଦେଖନ୍ତୁ ଯାଜପୁର ଜିଲ୍ଲା, କେଉଁଝର ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ସେଠାରେ ଆପଣଙ୍କର ଦିଆଯାଇଛି। ଏଠି ଭଦ୍ରକରେ ଭିତ୍ତିଭୂମିର ଭଦ୍ରକ ପ୍ରତି ସରକାରଙ୍କର ବୈମାତୃକ ମନ୍ତବ, ଏଥିପାଇଁ ଆମ ନେତାମାନଙ୍କର ଅପାରଗତା ପାଇଁ ଆଜି ଭଦ୍ରକ ଜିଲ୍ଲା ନାର୍ଯ୍ୟ ଦାବିରୁ ବଞ୍ଚିତ ହୋଇଛି। ତେଣୁ ଆମେ ଏଠି ରାଜ୍ୟ ସରକାରଙ୍କୁ ଏହି ବନ୍ଦ ପାଳନ ମାଧ୍ୟମରେ ଚେତାବନୀ ଦେଉଛୁ, ଯଥାଶୀଘ୍ର ଭଦ୍ରକରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଉ। ଯଦି ମେଡ଼ିକାଲ କଲେଜ ପ୍ରତିଷ୍ଠା ନ କରାଯିବ, ଆଗାମୀ ଦିନରେ କଂଗ୍ରେସ ଦଳ ଚୁପ୍ ରହିବ ନାହିଁ, ରାଜରାସ୍ତାକୁ ବାନ୍ଧିବ। ଆଜି ଆଠ ଘଣ୍ଟିଆ କରାଯାଇଛି, ଆଗାମୀ ଦିନରେ ଚବିଶ ଘଣ୍ଟା ପାଇଁ ବନ୍ଦ ପାଳନ କରାଯିବ। ଭାବରେ ଦେଖିପାରୁଥିବେ କଂଗ୍ରେସ ପକ୍ଷରୁ ମଧ୍ୟ ବିକ୍ଷୋଭ କରାଯାଉଛି, ଏବଂ ଯେଉଁ କଥା କୁହାଯାଉଛି ଯେଉଁ ଆଠ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, କେବଳ ଦୁଇଟି ପ୍ରସଙ୍ଗ ଯେଉଁଠି ରହିଛି, ଯେହେତୁ ଭଦ୍ରକ ଯେଉଁ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା, ଏବଂ ଯଦି ଅନ୍ୟପଟେ ଦେଖିବେ ଭଦ୍ରକରେ ଏକ ମେଡ଼ିକାଲ କଲେଜ, ତେବେ ଆଉ କିଛି ପ୍ରତିକ୍ରିୟା ନେବା ଆଜ୍ଞା କ'ଣ କହିବେ? ଆମେ ଦେଖୁଛୁ ବାରମ୍ବାର ଉପସ୍ଥାପନା କରୁଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଥିଲା ପୂର୍ବରୁ ମଧ୍ୟ, କାହିଁକି ସରକାର ଆପଣଙ୍କ ଦାବି ଶୁଣୁନାହାନ୍ତି? ଭଦ୍ରକ ଜିଲ୍ଲାରେ 17 ଲକ୍ଷରୁ ଉର୍ଦ୍ଧ ଲୋକ ବସବାସ କରୁଛନ୍ତି। ଯଦି ଆପଣ ତାଙ୍କ ହୃଦୟକୁ ପଚାରିବେ, ସମସ୍ତେ କହିବେ ଆମକୁ ଭଦ୍ରକରେ ମେଡ଼ିକାଲ କଲେଜର ଦରକାର, ଆଉ ଆମକୁ ବିଶ୍ୱବିଦ୍ୟାଳୟ ଦରକାର। 10 ବର୍ଷ ହେଲା କଂଗ୍ରେସ ଦଳ ସହିତ ବହୁ ସାମାଜିକ ସଂଗଠନ ମଧ୍ୟ ଦାବି କରି ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲାନି। ଭଦ୍ରକର 5ଟି ଲୋକପ୍ରତିନିଧି ତଥା MLA MP ଆଜି ସେମାନେ ଅଯୋଗ୍ୟ ବୋଲି ପ୍ରମାଣ କରିସାରିଲେଣି। ଆଜି ଭଦ୍ରକରେ ଭଦ୍ରକ କଂଗ୍ରେସ ଦଳ ତରଫରୁ ଗୋଟେ ଡାକରା ଦେଇଥିଲୁ, ଯାହା ଆପଣମାନେ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଲୋକ ଆମକୁ ସମର୍ଥନ ଦେଇ ଦୋକାନ ବଜାର ବନ୍ଦ କରି ଆଜି ଘୋଡ଼ା ଗାଡ଼ି ଘୋଡ଼ା ସବୁ ବନ୍ଦ କରିଛନ୍ତି। ଆଉ ଆମେ ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ସେ ଭଦ୍ରକରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ସହିତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରନ୍ତୁ। ଭାବରେ କଂଗ୍ରେସ ପକ୍ଷରୁ ଆଜି ଯେଉଁ ଦୁଇଟି ଦାବି ରହିଛି, ଏବଂ ସେହି ଦାବିକୁ ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ସେମାନେ ଆଜିକାର ବନ୍ଦ ମାଧ୍ୟମରେ ଚେତାବନୀ ଦେଉଛନ୍ତି, ତେବେ ଏହାକୁ ସମର୍ଥନ କରିଛନ୍ତି ନବନିର୍ମାଣ କୃଷକ ଛାତ୍ର ସଂଗଠନ, ତେବେ ପଚାରି ବୁଝିବା ଆଜ୍ଞା କ'ଣ କହିବେ? ଆଜି ଯେଉଁ ଏ ବନ୍ଦକୁ ଆପଣ ସମର୍ଥନ କରୁଛନ୍ତି, ଯେଉଁ ପ୍ରସଙ୍ଗ ରହିଛି ଆପଣଙ୍କର ଦାବି ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଯେତେବେଳେ ଭଦ୍ରକ ବନ୍ଦ ହୋଇଥିଲା, କ'ଣ ଦାବି ରଖିବେ ଆଜି? ଦେଖନ୍ତୁ, ଆଜି ମୁଁ କହିବି କଂଗ୍ରେସ ଯେଉଁ ବନ୍ଦ କରିଛି, କଂଗ୍ରେସକୁ ଧନ୍ୟବାଦ ଦେବି, ଯାହା ହଉ ବାରମ୍ବାର ଏ କଥା ମେଡ଼ିକାଲ କଲେଜରେ ଉଠାଉଛି। କିନ୍ତୁ ଭାରି ଦୁଃଖର କଥା, ଭଦ୍ରକବାସୀ ଯେଉଁମାନଙ୍କୁ ଭୋଟ୍ ଦେଇକି ଆଜି ବସେଇଛନ୍ତି, ଯେଉଁ MLA MP କରିଛନ୍ତି, ସେମାନେ ନିଜ ଗୋଳରେ ଯେଉଁ ଅଛି ଚାଲୁନାହାନ୍ତି, ସେମାନେ ଗୋଟେ ଅଲଗା ଗୋଳରେ ଚାଲୁଛନ୍ତି, କାହା ଇସାରାରେ କାମ କରନ୍ତି, ସେମାନଙ୍କ ନିଜସ୍ୱ କିଛି ଦମ ନାହିଁ। ଭଦ୍ରକରେ ଯଦି ମେଡ଼ିକାଲ କଲେଜ ପାଇଁ ଜାଗା ନାହିଁ, ତାହେଲେ ମୁଁ ଭାବୁଛି ୟାଠାରୁ ହୀନ କଥା ଆଉ କିଛି ନାହିଁ। ଏମାନେ ନିଜ ମୁହଁରୁ କହୁଛନ୍ତି ଯେ ଏମାନେ ନିଜକୁ ଅଲଗା ମାନେ ଯେଉଁ ଅଛି ନେତା ପାଖରେ ବିକ୍ରି କରିଦେଇଛନ୍ତି, ଯେମିତିକା ଗୋଟେ ପ୍ରତିନିଧି ମାନେ ଆମେ ବାଛୁ, ପ୍ରତିନିଧି ଯାଇକି ସବୁ ଅସୁବିଧା ସୁବିଧାକୁ ଜଣିବ, କିନ୍ତୁ ଏମାନେ ହେଉଛନ୍ତି ମୁଖ ବଧିର ଅନ୍ଧ ପ୍ରତିନିଧି, ଯେଉଁମାନେ ୟାଙ୍କୁ କିଛି ଦେଖାଯାଉନି, କେବଳ ନିଜ ସ୍ୱାର୍ଥ ଦେଖାଯାଉଛୁ। ଆଉ ଆମର ଯେଉଁ ମୁଖ୍ୟମନ୍ତ୍ରୀ ବସିଛନ୍ତି, ସେମାନେ ତ ଯେମିତିଆ ଜଣେ ନିଦ ବଟିଆ ଖାଇକି ଶୁଇଯାଏ ତାପରେ ତାକୁ କିଛି ମାନେ ସେ ଭାବିବ ମୁଁ କିଛି ଜାଣିନି, ସେଇଭଳିଆ ଆମର ମୁଖ୍ୟମନ୍ତ୍ରୀ ବି ତାଙ୍କୁ ଭଦ୍ରକ ବୋଲି ଗୋଟେ ଜାଗା ଅଛି ଯେଉଁଥିରେ ବାଲେଶ୍ୱର ଆପଣଙ୍କର ବନ୍ଦ ଆଉ ଆପଣଙ୍କର କେଉଁଝର ବି ଏଇ ଭଦ୍ରକ ଉପରେ ଡିପେଣ୍ଡେଣ୍ଟ, ଯେଉଁଟା ଗୋଟେ ମେଡ଼ିକାଲ, ଏଠି ଗୋଟେ ମେଡ଼ିକାଲ କଲେଜ ନିହାତି ଦରକାର, ସେ ମେଡ଼ିକାଲ କଲେଜ ହୋଇପାରୁନି। କଂଗ୍ରେସ ଏହାର ଦାବି କରିଛି, ଆମେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆମେ ଫୁଲ୍ ଦମ୍ରେ ଏହାକୁ ସପୋର୍ଟ କରୁଛୁ, ଆଉ ଆଗକୁ ବି ଏଇଭଳିଆ ଦାବି ହେଲେ ଆମେ ସପୋର୍ଟ କରିବୁ। ଆମର ଭଦ୍ରକ କଲେଜ ଯେଉଁ ବିଶ୍ୱବିଦ୍ୟାଳୟ ହେବା ପାଇଁ ଯେଉଁ ଦାବି କରିଛି ଆମେ ସ୍ୱାଗତ ଯୋଗ୍ୟ ଦାବି, ଏ ଦାବି ନ ହେବା ପୁରାଣ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଯିଏ ଯିଏ ଇଏ ଭଦ୍ରକର ଯେଉଁ ଡେଭଲପମେଣ୍ଟ ପାଇଁ ଯିଏ ବି ଆପଣଙ୍କର ଯେଉଁ ଦାବି ରଖିବା ଆମେ ତାକୁ ସମର୍ଥନ କରିବୁ। ନବନିର୍ମାଣ ଯୁବ ଛାତ୍ର ସଂଗଠନ ଫୁଲ୍ ଦମ୍ରେ କଂଗ୍ରେସକୁ ସପୋର୍ଟ କରୁଛି, ଆଉ କରିବ, ଆଗକୁ ବି କରିବ। ଭାବରେ ନବନିର୍ମାଣ ଛାତ୍ର ସଂଗଠନ ପକ୍ଷରୁ ମଧ୍ୟ ଏ ବନ୍ଦକୁ ସମର୍ଥନ କରୁଛନ୍ତି, ତେବେ ଆମ ପାଖରେ ଆଉ କିଛି ଅଛନ୍ତି ପ୍ରତିକ୍ରିୟା ନେବା ଆଜ୍ଞା? ଏ ଯେଉଁ ଆପଣଙ୍କର ଯେଉଁ ଭଦ୍ରକ ଜିଲ୍ଲାବାସୀଙ୍କର ଯେଉଁ ନ୍ୟାର୍ଯ୍ୟ ଦାବି ପାଇଁ ବିଭିନ୍ନ ଆନ୍ଦୋଳନ କରାଯାଉଛି, ବିଭିନ୍ନ ବନ୍ଦ ଡାକରା ଦିଆଯାଉଛି, ପୂର୍ବରୁ ମଧ୍ୟ ଦିଆଯାଇଥିଲା, ତେବେ ଭାବୁଛନ୍ତି ଏଭଳିଆ ବନ୍ଦ କରିବା ଦ୍ୱାରା ଆପଣ ସଫଳ ହୋଇପାରିବେ ବୋଲି? ନିଶ୍ଚୟ, ସବୁ ଜିନିଷର ଗୋଟେ ସୀମା ଥାଏ, ସରକାର ଜାଣି ରଖିବା ଦରକାର। ଆମେ ଏଟାକୁ ଆନ୍ଦୋଳନରେ ଆଜି ପରିଣତ କରିଛୁ, କାଲି ଆମେ ପୁଣି ଧାରଣାରେ ବସିପାରିବୁ। 17 ଲକ୍ଷ ଜନସାଧାରଣ ଯେଉଁ ଜିଲ୍ଲାରେ ବାସ କରୁଛନ୍ତି, ସେହି ଜିଲ୍ଲାରୁ 2-2 ଜଣ ମୁଖ୍ୟମନ୍ତ୍ରୀ ଆଗରୁ ଆଜ୍ଞା ଅଛନ୍ତି, କିନ୍ତୁ ଆଜିକାର ଯେଉଁ 5 ଜଣ MLA MP ଏମାନେ କ'ଣ ଅନୁଭବ କରୁଛନ୍ତି? ଏ ଜିଲ୍ଲା ପାଇଁ ଅବହେଳା ହେଉଛି, ସେମାନେ କାହିଁକି ପାର୍ଲିଆମେଣ୍ଟରେ ବିଧାନସଭାରେ ଉପସ୍ଥାପନ କରୁନାହାନ୍ତି? ଆମେ ତ ସେଟା ଦୁଃଖର ସହିତ କହୁଛୁ, ଆମ କଂଗ୍ରେସ ଦଳ ଏ ଦାବିକୁ
दीर्घ दिन धरी समस्त समर्थन करुच्ची आज आम निजे करूँ आम मानक अलग दल समर्थन नवनिर्माण कृषक संगठन ठार आरंभ कर समस्त समर्थन करते पर्यटन भद्रक मेडिकल कलेज भद्रक कलेज को विश्वविद्यालय मान्यता न दि जाइए भद्रक जिलावासी हृदय को कोठाघात करते पर्यटन कांग्रेस दल ए समस्त समर्थन कर आमर दाबी न पूरण होगा पर्यटन आम छाड़बू ना निश्चित भाव में भद्रक जो दुईट प्रसंग रही दुईट जो दाबी रही कांग्रेस दल पक्षर से जिते पर्यंत न पूरण से पर्यंत से आंदोलन करेंगे और देखिपे आम पिकेटिंग कर चित्र ताजा चित्र देखेबी बंद छक चित्र देखिपे कैमेरा पर्सन को कहे देखिपे सहर से जो प्रवेश पथर आरंभ कर प्रस्थान पर्यटन समस्त सहर को बंद कर स्वतप्रत भाव दुकान बजार बंद रही ये हूँ बंद छक निकट में जो दृश्य देखिपर थे सब गाड़ी गुड़ा गाड़ी सब अटकी रही जो कथा कहा जातीय राजपथ को दुई घंटा धरिक अवरोध कर दुई घंटा पर जातीय राजपथ को खोल जाए रास्त गाड़ी गढ़ी तेज एने के देखिए पिकेटिंग कर लोक मान प्रतिक्रिया ना आज्ञा आप कहीं कौ जगह पिकेटिंग कले बर्तमान सुधा आमर भद्रक नुआ बस स्टाण ये आम महताब छक बंद छक मेडिकल छक आमर विभिन्न जगार भद्रक सहर आज पिकेटिंग चली बंद पालन कर भद्रकर जो मुख्य समस्या मुख्य दाबी दुटा रही जेकि मेडिकल कॉलेज प्रतिष्ठा जहाँ दीर्घ दस वर्ष धरी विभिन्न संगठन विभिन्न आम संगठन लोक दाबी कर सहित कांग्रेस दल भी बारंबार यह दाबी कर पूर्व कांग्रेस बंद डाकरा दे जहाँ स्वतपत्र भाव समस्त जनसाधारण समर्थन देते आउ गोटे दाबी है भद्रक महाविद्यालय को आम विश्वविद्यालय परिणत शिक्षा स्वास्थ्य जो दुटा मुख्य समस्या जहाँ को लेकिन साधारण लोक सरकार बाचि था कि भद्रक प्रति सरकार वैमात्रिक मनोभाव कौन पर कौन भद्रक जनसाधारण तक दृष्टिगोचर नाहांती तेनाली जो स्वाभिमान माटी भद्रक माटी दुई दुईट मुख्यमंत्री भद्रक माटी जाइंट स्वाधीनता संग्रामर माटी तेणु देखते आप साधारण लोक मानक दाबी कांग्रेस केवल मध्यम स्वतपुत्र भाव में जो समर्थन देते आज बंद को तेणु आम दाबी करुच्छू माननीय मुख्यमंत्री पाखे जे कि यथाशीघ्र आमर ये दुईट दाबी से पूरण करूँ ना आगामी दिन में कांग्रेस ये आंदोलन को तीव्रतर कर दरकार पड़े 24 घंटिया बंद डाकरा देव राजरास्ता बुले निश्चित भाव में आप देखिपे ये हूँ कांग्रेस दल पक्ष जो प्रतिक्रिया दि जाऊँगा समर्थन कर नवनिर्माण छात्र संगठन पक्षर एवं देखिपे सहर समस्त दुकान बजार बंद रही जो गाड़ी चलाचल भी बंद रही तेज देखा बाकी रही जो बारंबार जो दुईट भद्रक जो दाबी रही जो भद्रक मेडिकल कलेज प्रतिष्ठा और भद्रक स्वयं शासन महाविद्यालय को विश्वविद्यालय मान्यता केवे सरकार यही दुईट दाबी पूरण करपर्यंत यही दाबी पूरण न होती कांग्रेस पक्ष आंदोलन बोली से चेतावनी देखते ये हूँ आठ घंटिया बंद दिखाई आगामी दिन 24 घंटिया बंद देवाई भी कांग्रेस पछेब ना बोली जहाँ कांग्रेस पक्ष प्रतिक्रिया कहु तेज देखा बाकी रहा सरकार केवे दाबी भद्रकवासी जो जिलावासी जो दाबी रही से दाबी के पूरण कर देखा बाकी रही भद्रकू कैमेरामैन राकेश जेना सहित दीप्तिरंजन साहू अर्गस न्यूज़।